ସାର୍ ନମସ୍କାର। नमस्कार सर ଆପଣଙ୍କ ପରିଚୟ ଦେବେ। मो ना उर्धव पूजारी खुंटियापला ପଞ୍ଚାୟତ बिसिंगपुर पंचायत बोरीमा ब्लॉक डिस्ट्रिक्ट कोरापुट। ଆପଣ କାମ କ'ଣ କରନ୍ତି ଆଜ୍ଞା ଆପଣଙ୍କ ବୃତ୍ତି? मो वृत्ति हूँ स्टोन क्रसर ऑपरेटर मु जड़े ସେଇଟା ଟିକେ ବୁଝେଇବେ ଷ୍ଟୋନ୍ କ୍ରସର ଅପରେଟର କ'ଣ? ऑपरेटर स्टोन क्रसर माने पत्थर ହଁ क्रसिंग जा हमर जो 10 20 40 ए सब जो बाहर छी ହଁ सेटा मशीन माध्यम रे आ ମାନେ କୋଉଠି ଆପଣ କାମ କରୁଛନ୍ତି? मो क्रसर लेखा करछि रायगड़ा रे भवानीपाटना रे ए चारियाड मु बुली करछि आ କେତେ ବର୍ଷ ହେଲାଣି ଆପଣ ଏ କାମ କରି? मो 2014 रु ଜାନୁଆରୀ 10 ରୁ 14 ଠୁ 2021 ହେଇଗଲାଣି 22। ଆପଣଙ୍କୁ ପଇସା ପତ୍ର କେମିତି ମିଳୁଛି? ପଇସା ପତ୍ର ଅପରେଟରକୁ ତ ଦିନକୁ 500 ଖାଇବା ଦେଇକି କମ୍ପାନୀ। କୋଉ କମ୍ପାନୀର ଗାଡ଼ି ଚଳାଉଛନ୍ତି ଆପଣ? ମୁଁ ଜେକେ ମିନରାଲ୍ସରେ। ପ୍ରତ୍ୟେକ ମାସରେ କାମ ଥାଉଛି ନା ଆପଣଙ୍କର କିଛି ଗ୍ୟାପ୍ ବି ହେଉଛି? କାମ ମେଣ୍ଟେନାନ୍ସ ଭଲସେ ଚାଲିଲେ ଭଲସେ ନହେଲେ ନାହିଁ ଆଉ କାମ ଥାଉଛି। କାମ ନ ଚାଲିଲେ ଆପଣଙ୍କୁ ପଇସା ମିଳୁଛି କି? ମିଳିବ। ଆପଣ ବର୍ତ୍ତମାନ ଏବେ କୋଉଠି କାମ କରୁଛନ୍ତି? ମୁଁ ଜେକେ ମିନରାଲ୍ସରେ। ଆପଣଙ୍କ ଗାଁ ଠାରୁ କେତେ ଦୂର ହବ? 5 କିଲୋମିଟର। କେମିତି ଯିବୁ? ଘରେ ରହି ଯିବା ଆସିବା କରୁଛନ୍ତି ନା ସେଇଠି କ୍ୟାମ୍ପ ଅଛି? ସେଇଠି କ୍ୟାମ୍ପ ଅଛି, ରହିଯାଉଛି ଦିନେ ଛାଡ଼ି ଦିନେ ଆଉଛି। ଆପଣଙ୍କ ଘରେ କିଏ କିଏ ରହୁଛନ୍ତି? ମା ବାପା ଭଉଣୀ 2ଟା ଭାଇ 1 2 ଭାଇ 2 ଭଉଣୀ। ଆପଣ ବାହା ହେଇଛନ୍ତି କି? ବାହା ହେଇଛି। ଆପଣଙ୍କ ସନ୍ତାନ? ନାଇଁ। ଆପଣଙ୍କ ଭାଇ ଭଉଣୀ ପାଠ ପଢୁଛନ୍ତି? ପଢ଼ା ସରିଗଲାଣି। କ'ଣ ପଢିଛନ୍ତି? ମେଟ୍ରିକ୍ ପାସ୍। ଆପଣ କେତେ ପାଠ ପଢିଛନ୍ତି? ମୁଁ ମେଟ୍ରିକ୍ ଫେଲ୍। ଆଉ ଆପଣଙ୍କ ଗାଁ ବିଷୟରେ ସରକାରୀ ଯୋଜନା ଆପଣ କିଛି କହିବେ କି? ଆପଣଙ୍କ ଗାଁ କିଛି ସରକାରୀ ଯୋଜନା ମିଳିଛି କି ନାହିଁ? ସରକାର ଯୋଜନା ଇନ୍ଦିରା ଆବାସ ମିଳିଛି? ଇନ୍ଦିରା ଆବାସ ଆଉ ରାସ୍ତା ତ ଆଗରୁ ଅଛି। ଆଉ ଆପଣଙ୍କ ଗାଁରେ ପର୍ବପର୍ବାଣି ହେଉଛି କି? ହଁ। କି ପର୍ବ ହୁଏ? ପର୍ବ ଯେଉଁ ନୂଆଖାଇ ଆଉ 3 ବର୍ଷ ତଳେ ଆମର ଡଲି ବଜାର, ତାପରେ ଆମ୍ବ ନୂଆଖାଇ, ତାପରେ ଧାନ ନୂଆଖାଇ ଏମିତି ଥାଉଛି ଆଉ। ଆପଣଙ୍କ ବାପା କ'ଣ କରନ୍ତି? ମୋ ବାପା ଗୋଟେ ଯେଉଁ ଏନର୍ଜିଏସ୍ କାମ ଯାକ କରୁଛନ୍ତି ଆଉ କଣ୍ଟ୍ରାକ୍ଟର। ଆଉ ମା? ମା କିଛି ନାହିଁ, ହାଉସୱାଇଫ୍। କୁଲି ଆମ ଯେଉଁ ଲେବର କାମ। ଆଉ କିଛି କହିବେ କି ସାର୍ ଆପଣଙ୍କ ବିଷୟରେ? ମୋ ବିଷୟରେ ତ ଖାଲି ଅପରେଟର ଆଉ। ଆପଣଙ୍କ ଗାଁ ବିଷୟରେ କିଛି କହିବାକୁ ଚାହିଁବେ କି? ଶିକ୍ଷାକୁ ନେଇକି କି ସରକାରଙ୍କ ଯୋଜନାକୁ ନେଇ, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ନେଇ ଯେକୌଣସି ବିଷୟରେ ଆପଣ କହିବେ କି? ନା କହିପାରିବେନି? ନା କହିପାରିବିନି। ଓକେ, ଥ୍ୟାଙ୍କ ୟୁ ସାର୍। ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ନମସ୍କାର।